କିଛି ମାଗିବିନି ମୁଁ ତ ତାକୁ କିଛି ଦେଇନି ମାଗିବି କେମିତି ଯୋଉଦିନ ଦେବି ସେଇଦିନ ମାଗିବି ଆମେ ବଞ୍ଚିବା କେମିତି ମୋ ଝିଅ ଭଲ ହବ କେମିତି ଗୋଟେ କାମ କରିବା ସାରି ବଡ଼ ଦାଣ୍ଡରେ ଭିକ ମାଗିବା ଭିକ ମାଗି ପେଟ ବସିବା ମାମାକୁ ଆମର ଭଲ କରିବା ସେ ଆମ ଉପରେ ରାଗିଛି ତ ଆମେ ତା ଉପରେ ଅଭିମାନ କରିବା ଦେଖରେ ଜଗା ତୁ 60 କୋଉଠି ଖାଉଛୁ ହେଲେ ଆଜି ଆମେ ଖାଇବା ପାଇଁ ତୋରି ବଡ଼ ଦାଣ୍ଡରେ ଭିକ ମାଗୁଛୁ ଦୟା କରନ୍ତୁ ବାବୁ ମାନେ ଦୟାର ଅବତାର ଏଇ ଆମ ମୁହଁକୁ ଟିକେ ଚାହାନ୍ତୁ ଆପଣ ମାନେ ଦୟା କଲେ ଆମ ଝିଅ ବଞ୍ଚିବ ଆଉ ଦୟା ନ କଲେ ଆମ ଝିଅଟା ମରିଯିବ। 4 ଦିନ ହେଲା ଉପାସ ବାବୁ ଆପଣମାନେ ଯଦି ଦୟା ନ କରନ୍ତି ମୋ ସ୍ତ୍ରୀ ମୋ ଝିଅ ସବୁଦିନ ପାଇଁ ଆଖି ବୁଝି ଦଉ।